ନିଜର ଜୀବନ ଦେଇ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ ଏଟା ରାଜନୀତି କରିବା ସମୟରେ କି ରାଜନୀତିକ କଥା କହିବା ସମୟରେ ଆମେ ବିଭିନ୍ନ ଦଳର ହେଇପାରୁ କିନ୍ତୁ ଆମେ ହେଉଛନ୍ତି ସମସ୍ତେ ନବରଙ୍ଗପୁର ପାର୍ଟିର ସରକାର କିଏ କଣ କହିଲା କହିଲା ନାହିଁ ସେଟା ଆମେ କି ଆଲୋଚନା କରିବା ନାହିଁ। 24 ବର୍ଷ ସରକାର ଏଟା କଲେ ନାହିଁ ବୋଲି କହିଲେ ସେ 24 ବର୍ଷ ଭିତରେ 5 ବର୍ଷ ସେ ଭିତରେ ସେ ଭିତରେ କାହିଁକି କରିଲେ ସେ ଅଗଷ୍ଟ 23 ତାରିଖ ଆଜି 24 ତାରିଖ ଦିନ ଆସିକିରି ଯାତ୍ରା ଯିବା ଲାଗି ସବୁ ବାହାରିଲେ ଆମ ସ୍ୱାଧୀନତା ସଂଗ୍ରାମୀ ଆମ ସବୁ ଲୋକ ଯେଉଁମାନେ କି ପୁର ଆସିଥିଲା ଆଜିକାଲି ପୁର ବି ସମୟ ଆମର ପାଣି ଯେତିକି ପାଣି ଯାଏ ସେ ଜାଣିବେ ନାହିଁ ଏବେ ପୁର ଆସିଲା ପୁରା ଗଦଗଦ ନଦୀ ନଦୀ ବୋହିଯାଏ କାରଣ ଏଠି ମାନେ ବ୍ରିଟିଶ ମାନଙ୍କୁ ଗୁଲି ନଦୀ ଧରିକିରି ଏବେ ଠିଆ ହୋଇଥିଲେ ଆମ ଜିଲ୍ଲା କେମିତି ଉନ୍ନତି ହବ, ବିଭିନ୍ନ ସମସ୍ୟା କେମିତି ସୁଧାର ହବ, ଯାହା ହାତରେ ଯୋଉଟା ହେଇପାରିବ ଆମେ ସମସ୍ତେ ମିଳିମିଶି ଜିଲ୍ଲାକୁ ଆଗକୁ ନେବା।